ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ମହାଗ୍ରହ ଶନିଙ୍କ ବିଷୟରେ। ମହାଗ୍ରହ ଶନି ବକ୍ରି ହବାକୁ ଯାଉଛନ୍ତି ଏବଂ ବକ୍ରି ଶନି କାହାକୁ କରିବେ ଧନୀ? ଶନିଙ୍କର ବକ୍ରି ଚଳନ 2024 କେଉଁ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କେଉଁ ପରିମାଣର ଫଳ ମହାଗ୍ରହ ଶନିଦେବ ପ୍ରଦାନ କରିବେ, ସେ ବିଷୟରେ ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସବିଶେଷ ଆଲୋଚନା କରିବା। ଦର୍ଶକ ବନ୍ଧୁ, ମହାଗ୍ରହ ଶନି, ଶନି ଏପରି ଏକ ଗ୍ରହ, ଯେଉଁ ବ୍ୟକ୍ତିକୁ ଶନି କୃପା କରନ୍ତି, ଶନିଦେବଙ୍କର କୃପା ଯାହା ଉପରେ ରୁହେ, ସେ ବ୍ୟକ୍ତି ନିଜ ଜୀବନ ମଧ୍ୟରେ ପ୍ରତ୍ୟେକ ଦିଗରୁ ଶୁଭ ଫଳ ହିଁ ଲାଭ କରିଥାଏ। ଦର୍ଶକ ବନ୍ଧୁ, ଶନି ଏପରି ଏକ ଗ୍ରହ, ଯେଉଁ ଗ୍ରହଟି ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ଯିବା ପାଇଁ 2.5 ବର୍ଷର ସମୟ, 30 ମାସର ସମୟ ଲାଗିଥାଏ। ମହାଗ୍ରହ ଶନି କୋପେ ବର ନଚେତ୍ ତୋପେ ବର, ମହାଦେବଙ୍କର ଯେପରି, ସେହିପରି ମହାଗ୍ରହ ଶନି ନ୍ୟାୟର ଦେବତା ଏବଂ ନ୍ୟାୟ କରିବା, ବ୍ୟକ୍ତି ବିଶେଷର ଜନ୍ମ କୁଣ୍ଡଳୀ ମଧ୍ୟରେ ନ୍ୟାୟ କରିବାର କ୍ଷମତା ମହାଗ୍ରହ ଶନିଙ୍କ ନିକଟରେ ଥାଏ। ଶନିଦେବ ବ୍ୟକ୍ତିର କର୍ମ ଅନୁସାରେ ବିଚାର କରି ଫଳ ପ୍ରଦାନ କରନ୍ତି। ତେଣୁ ଦଶମ କର୍ମର ସ୍ଥାନ। ତେଣୁ ଆପଣ କେଉଁ କର୍ମ କରିଛନ୍ତି ଏବଂ କର୍ମ ଅନୁସାରେ ଆପଣଙ୍କୁ କିପରି ଫଳ ମିଳିବ, ତାହା ବିଚାର କରିବାର ଦାୟିତ୍ୱ ମହାଗ୍ରହ ଶନିଙ୍କ ଉପରେ ରହିଥାଏ। ତେବେ ମହାଗ୍ରହ ଶନି ବକ୍ରି ଚଳନ ଦ୍ୱାରା ବିଶେଷ କରି କେଉଁ କେଉଁ ରାଶିର ବ୍ୟକ୍ତି ବିଶେଷମାନେ ଶୁଭ ଫଳ ଲାଭ କରିବେ, କେଉଁ ବ୍ୟକ୍ତି ବିଶେଷମାନଙ୍କ ଜୀବନରେ ସୌଭାଗ୍ୟ ବୃଦ୍ଧି ପାଇବ ଏବଂ କେଉଁ ବ୍ୟକ୍ତି ବିଶେଷମାନେ ଶନି କୃପା ଲାଭ କରିବେ, ସେ ବିଷୟରେ ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯେଉଁମାନେ ନିଜର ଜନ୍ମକୁଣ୍ଡଳୀ ବିଚାର କରିବା ପାଇଁ ଚାହାନ୍ତି ବା ନିଜ ପିଲାମାନଙ୍କର ନୂଆ ଜାତକ ପ୍ରସ୍ତୁତ କରିବା ପାଇଁ ଚାହାନ୍ତି ବା ବାସ୍ତୁଭିତ୍ତିକ କୌଣସି ବିଷୟବସ୍ତୁ ବୁଝିବାକୁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ କଦାପି ଭୁଲନ୍ତୁ ନାହିଁ। ଯେଉଁମାନେ ଜ୍ୟୋତିଷ ଶିକ୍ଷା ଗ୍ରହଣ କରିବାକୁ ଚାହାନ୍ତି, ବାସ୍ତୁ ଶିକ୍ଷା ଗ୍ରହଣ କରିବାକୁ ଚାହାନ୍ତି ଏବଂ ହସ୍ତରେଖା, ସଂଖ୍ୟା ଜ୍ୟୋତିଷ ଏବଂ ଯେଉଁମାନେ କେପି ଆଷ୍ଟ୍ରୋଲୋଜି ଶିଖିବାକୁ ଚାହାନ୍ତି ବୈଦିକ ଆଷ୍ଟ୍ରୋଲୋଜି ସହ, ସେମାନେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଦର୍ଶକ ବନ୍ଧୁ, ମୁକ୍ତେଶ୍ୱର ଜ୍ୟୋତିର୍ଗବେଷଣା କେନ୍ଦ୍ର ପରିବାର ଆପଣଙ୍କ ସହିତ, ଆପଣଙ୍କ ସେବାରେ। କିନ୍ତୁ ଜାତକ ଗଣନା କରିବା ପାଇଁ ଯାହା କିଛି ସ୍ୱଳ୍ପ ପାରିଶ୍ରମିକ ରହିଛି, ତାହା ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଏବେ ଆସନ୍ତୁ ଜାଣିବା, ବକ୍ରି ଶନି କାହାକୁ କରିବେ ଧନୀ? 2024 ଶନି ବକ୍ରି ଚଳନ। କୁମ୍ଭ ରାଶିରେ ମହାଗ୍ରହ ଶନି ବର୍ତ୍ତମାନ ବିରାଜିତ କରିଛନ୍ତି ବା ଅବସ୍ଥିତ ଅଛନ୍ତି। ତେଣୁ ମହାଗ୍ରହ ଶନିଦେବ କୁମ୍ଭ ରାଶିରେ ହେବେ ବକ୍ରି 29 ଜୁନ 2024 ରାତ୍ର 12ଟା 35 ମିନିଟ ସମୟରେ ମହାଗ୍ରହ ଶନି ବକ୍ର ଗତି ଆରମ୍ଭ କରିବେ। ମହାଗ୍ରହ ଶନିଦେବଙ୍କର ଏହି ବକ୍ର ଗତି କେଉଁ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶୁଭକାରକ ଫଳ ପ୍ରଦାନ କରିବ, ସେ ବିଷୟରେ ଆସନ୍ତୁ ଜାଣିବା। ଶନି ପ୍ରାୟତଃ 140 ଦିନ ପର୍ଯ୍ୟନ୍ତ କୁମ୍ଭ ରାଶିରେ ବକ୍ରି ରହିବେ। ଏ 140 ଦିନର ସମୟ, ହାରାହାରି 3.5 ମାସରୁ 4 ମାସର ଯେଉଁ ସମୟ, ଏ ସମୟ କେଉଁ କେଉଁ ରାଶିର ବ୍ୟକ୍ତି ବିଶେଷମାନଙ୍କ ଜୀବନରେ ସୌଭାଗ୍ୟ ଭରିବ, ସୁଖ ଆଣିଦେବ ଏବଂ ବ୍ୟକ୍ତି ନିଜ ଜୀବନ ମଧ୍ୟରେ ପ୍ରଗତିର ପଥ ପ୍ରାପ୍ତ କରିବେ, କର୍ମମୟ ଜୀବନରେ, ଅର୍ଥ କ୍ଷେତ୍ରରେ, ଶାରୀରିକ ସୁସ୍ଥତାରେ, ମାନ ସମ୍ମାନ ପ୍ରାପ୍ତିରେ, ଶିକ୍ଷା କ୍ଷେତ୍ରରେ, ନୂତନ କର୍ମଲାଭରେ, ନୂତନ ବ୍ୟବସାୟ ଆରମ୍ଭରେ, ଦୂର ଯାତ୍ରାରେ ଏବଂ ଭୂମି, ଭବନ, ବାହନ କ୍ରୟ ବିକ୍ରୟରେ କେଉଁ କେଉଁ ରାଶିର ବ୍ୟକ୍ତି ବିଶେଷମାନଙ୍କ ଜୀବନରେ ସୁଖ ଏବଂ ଶାନ୍ତି ପ୍ରାପ୍ତ ହେବ, ସେ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ପ୍ରତ୍ୟେକ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କୁ କହିଛି, ଶନିଙ୍କ କବଳରେ ବର୍ତ୍ତମାନ ପାଞ୍ଚଟି ରାଶି ରହିଛି। ମକର, କୁମ୍ଭ, ମୀନ, ଏ ତିନୋଟି ରାଶି ମହାଗ୍ରହ ଶନିଙ୍କ ସାଢ଼େ ସାତି ପ୍ରଭାବରେ। କର୍କଟ ରାଶି ଓ ବିଛା ରାଶିର ବ୍ୟକ୍ତି ବିଶେଷ ମାନେ ବର୍ତ୍ତମାନ ବିଶେଷ କରି ଶନି ଢାଇଆରେ ରହିଛନ୍ତି। ତେଣୁ ଯେଉଁ ପାଞ୍ଚ ଗୋଟି ରାଶିକୁ ବିଶେଷ କରି ଶୁଭ ଫଳ ମିଳିବ ମହାଗ୍ରହ ଶନିଙ୍କ ବକ୍ରି ଦ୍ୱାରା, ସେଥିମଧ୍ୟରୁ ଦୁଇଟି ରାଶି ମହାଗ୍ରହ ଶନିଙ୍କର ନିଜ ରାଶି ରହିଛି ଏବଂ ସେ ରାଶି ପ୍ରତି ସାଢ଼େ ସାତିର ପ୍ରଭାବ ମଧ୍ୟ ରହିଛି। ବିଶେଷ କରି ଯେଉଁ ପାଞ୍ଚ ଗୋଟି ରାଶିର ସୌଭାଗ୍ୟ ବୃଦ୍ଧି ଘଟିବ, ସୁଖ ବୃଦ୍ଧି ଘଟିବ, ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ଲାଭ ହେବ, ସେ ପାଞ୍ଚଟି ରାଶିରୁ ପ୍ରଥମ ରାଶି, ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଦ୍ୱିତୀୟ ରାଶିଟି ବୃଷ ରାଶି, ତୃତୀୟ ରାଶିଟି ମକର, ଚତୁର୍ଥ ରାଶିଟି କୁମ୍ଭ, ପଞ୍ଚମ ରାଶିଟି ମୀନ। ଏ ପାଞ୍ଚଟି ରାଶିର ବ୍ୟକ୍ତି ବିଶେଷ ମାନେ ମହାଗ୍ରହ ଶନିଙ୍କର ବକ୍ରି ଚଳନ ଦ୍ୱାରା ଅନେକ ଶୁଭ ଫଳ ଲାଭ କରିବେ। ଅନେକ କ୍ଷେତ୍ରରେ ଶୁଭ କର୍ମ କରିବା ପାଇଁ ଭାଗ୍ୟ ସେମାନଙ୍କୁ ସାଥ ଦେବ। ପ୍ରତ୍ୟେକ କାର୍ଯ୍ୟରେ ସେମାନେ ବିଜୟ ଲାଭ କରିବେ। ପ୍ରତ୍ୟେକ କର୍ମରେ ସେମାନେ ପୂର୍ଣ୍ଣ ସଫଳତା ପ୍ରାପ୍ତି କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।